ମାନେ ନମସ୍କାର ଜୟ ଜଗନ୍ନାଥ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆପଣଙ୍କୁ ଗୋଟେ ମୁଁ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ମୁଁ ଦେଖାଉଛି, ଚାଲ ଦେଖିବା ସେଇଟା କ'ଣ। ସାଙ୍ଗମାନେ ଏଠି ଦେଖିଲେ କ'ଣ ଅଛି, କିଏ ଫୋନ୍ ଛାଡ଼ିକି ପଳେଇଛି ଦେଖନ୍ତୁ। ଏ ଜଣେ ଭାଇ ପାଣି ଭରୁଥିଲେ, ସେ ଛାଡ଼ିକି ପଳେଇଛି ଫୋନ୍କୁ। ମାନେ କ'ଣ କହିବ, ଫୋନ୍ ଛାଡ଼ି ପଳଉଛନ୍ତି। ଆଗରୁ ଥରେ ସାଙ୍ଗମାନେ ଜାଣିଛନ୍ତି ଆଇଫୋନ୍ ଛାଡ଼ିକି ପଳେଇଥିଲେ କିଏ। ଆଇଫୋନ୍ 14 ପ୍ରୋ ୟା 12 ଏମିତି କ'ଣଟା ଗୋଟେ ଥିଲା, ସେ ଛାଡ଼ିକି ପଳେଇଥିଲେ। କ'ଣ କରିବା, ହଉ ସେ ଭାଇ ଆସନ୍ତୁ ଦେଇଦେବା ଆଉ। ସାଙ୍ଗମାନେ ଆଗରୁ ଥରେ ଏମିତି କ'ଣ ହେଇଛି ନା, କିଏ ଜଣେ ମାନେ ଆଇଫୋନ୍ 14 ପ୍ରୋ ୟା 12 ଏମିତି ଥିଲା, ସେ ଏମିତି ଟେବୁଲ୍ରେ ଫୋନ୍ ଛାଡ଼ିକି ପଳେଇଛନ୍ତି। କ'ଣ କରିବି, ଆଉ ଆମେ ତ ଥୋଡ଼ି ଜାଣିନୁ ନା ତାଙ୍କ ନମ୍ବର ଜାଣିନୁ କି କଣ୍ଟାକ୍ଟ କରିବୁ। ତାପରେ ମୁଁ ହଜବେଣ୍ଡକୁ କହିଲାରୁ ସେ କହିଲେ ତୁ ଫୋନ୍ଟା ରଖିଦେଇଥା, ସେ କଲ୍ କଲେ ଦେଇଦେବା। ତାକୁ 15-20 ମିନିଟ୍ ପରେ ସେ ଭାଇ ଫୋନ୍ କଲାରୁ ମୋ ହଜବେଣ୍ଡ କହିଲେ ଭାଇ ଫୋନ୍ ଏଇଠି ଅଛି, ତୁ ଆସିକି ନେଇଯାଅ। ସେ ଭାଇ ଆସିଲେ, ତାପରେ କହିଲେ ହଉ ଥ୍ୟାଙ୍କ ୟୁ, ଅଲଗା କେହି ହେଇଥିଲେ ଫୋନ୍ ଦେଇନଥାନ୍ତେ, ଆଉ ତୁମେ ବୋଲି ଫୋନ୍ଟା ଦେଇଦେଲ। ଆଉ ଜଣେ ସାଇଡ଼୍ରେ ଭାଇ ଛିଡ଼ା ହେଇଥିଲେ, ସେ କହୁଛନ୍ତି ଏମାନେ ବୋଲିଥିଲେ ଅଲଗା କିଏ ଲୋକ ହେଇଥିଲେ ଫୋନ୍ ସୁଇଚ୍ ଅଫ୍ କରିକି ରଖିଦେଇଥାନ୍ତେ, ତୁମେ କ'ଣଟା କରିଥାନ୍ତ, ଫୋନ୍ ସୁଇଚ୍ ଅଫ୍ କରିକି ରଖିଦେଇଥିଲେ। ଦୁନିଆ ପାଲା ନା, କ'ଣ ଦରକାର ଆମେ ପର ଜିନିଷକୁ ଆମେ ଏମିତି ମାନେ ରଖିବା। ସେ କେତେ ମେହନତ କରିକି ଫୋନ୍ଟା କିଣିଛନ୍ତି, ଟଙ୍କା 10,000 ହେଲେ କେଉଁଠୁ ଆସିଲା। ସେ ଆଇଫୋନ୍ କହିଲେ ତ କେତେ, ତା ପ୍ରାଇସ୍ କେତେ ମାନେ ଆପଣ ମାନେ ବି ଜାଣିପାରୁଥିବେ। ତ ଦେଖନ୍ତୁ ସେ ଭାଇ ଆସନ୍ତୁ, ମୁଁ ଏଇ ଫୋନ୍ଟା ବି ମୁଁ ଦେଇଦେବି ତାଙ୍କୁ। ସେ ଭାଇ ନେକ୍ସଟ ଦିନ ଆସିଲେ, ଆଇଫୋନ୍ ବାଲା ଭାଇ ନେକ୍ସଟ ଦିନ ଆସିକି କହୁଛନ୍ତି ଆଉ ଦିଦି फ़ोन 70,000 कहले 70,000 का फ़ोन है, अच्छा हुआ आप दे दिए। बोले एमती भी गुण आम रखी था ना कौन, आम भाई आमर क्या जिनस प्रति किसी लोभ नहीं आमर। आज फोन है या माने एमती गोटे दी थर है ये गोटे फोन, नेक्स्ट थी आमर है आईफोन, ता पूर्वर था गोटे भिवो यहाँ से 3टा फोन ही गलान, 3टा फोन छाड़ी जाई सारे। कौन दरकार आम कह पर जिन को आम रखी आम फोन जदि हजि आम फोन हजिले आम कौन कष्ट हो था सेमती आउ कह फोन पर मैंने सी के मेहनत कर आम कौन दरकार आम रखो आम जिन रखीदेव कल आम जिन कौन गोटे हजो, तो दरकार नहीं, भगवान जी देखते आम से सन्तुष्ट अच्छे। कौन कर सांग मैंने आपण को फोन केमती आगुरी केवे कि कमेंट जनइबे, मिलची ना नहीं ता भी मुझे कमेंट जनइबे। मो फोन तो ऑलरेडी मो फोन गोटे एमती हजे, हाँ से भाई जदि आसिले मु निश्चय मु देखी सांग मैंने ताले मु एक वीडियो को एंड करूची। वीडियो जदि भल लगी ताले लाइक शेयर सब्सक्राइब निश्चय कर देबे। रहिली जय जगन्नाथ।